ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ଓ ସାହାରପଡ଼ା ବ୍ଲକର ଟ୍ରାକ୍ଟର ମାଲିକମାନେ ଗୁରୁବାର ପାଟଣା ଷ୍ଟାଡିୟମରେ ଖଣି ବିଭାଗ, ତହସିଲ, ପୋଲିସ ଓ ବନ ବିଭାଗର ଜରିମାନାକୁ ବିରୋଧ କରି ଏକ ସଭା ଅନୁଷ୍ଠିତ ହୋଇଛି। ଆୟୋଜିତ ବୈତରଣୀ ଟ୍ରାକ୍ଟର ମାଲିକ ସଂଘ ସଭାପତି କୃଷ୍ଣଚନ୍ଦ୍ର ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ପାଟଣା ଓ ସାହାରପଡ଼ା ତହସିଲ ଅଞ୍ଚଳରେ ସ୍ୱଳ୍ପ ସ୍ୱୀକୃତିପ୍ରାପ୍ତ ଲଘୁ ଖଣିଜ ସମ୍ପଦ ଉତ୍ସ ବାଲି, ମୋରମ, ମାଟି, ପଥର ଖଣି ଥିବାରୁ ପ୍ରଧାନମନ୍ତ୍ରୀ ଆବାସ ସରକାରୀ ଯୋଜନାର ନିର୍ମାଣ କାର୍ଯ୍ୟ, ରାସ୍ତାଘାଟ, ସରକାରୀ ବେସରକାରୀ କୋଠା ନିର୍ମାଣ କିଭଳି ହେବ, ସେ ନେଇ ଚିନ୍ତା ବ୍ୟକ୍ତ କରିଥିଲେ। ଅନ୍ୟ ପକ୍ଷରେ ଯଥେଷ୍ଟ ସଂଖ୍ୟକ ଲଘୁ ଖଣିଜ ସମ୍ପଦ ଉତ୍ସ ନଥିବାରୁ ବେଆଇନ ଉତ୍ସରୁ ବାଲି ଉତ୍ତୋଳନ ଓ ପଥର ପରିବହନ କଲେ ଖଣି ବିଭାଗ, ପୋଲିସ, ବନ ବିଭାଗ, ତହସିଲ ଅଧିକାରୀ ଚଢାଉ କରି ଟ୍ରାକ୍ଟର ପିଛା ଲକ୍ଷାଧିକ ଟଙ୍କା ଜରିମାନା ଓ ଟ୍ରାକ୍ଟର ଗୁଡ଼ିକୁ ଜବତ କରି ପାଟଣା ଥାନା ଓ ରେଞ୍ଜ କାର୍ଯ୍ୟାଳୟରେ ରଖିବାକୁ ବୈଠକରେ ନାପସନ୍ଦ କରାଯାଇଥିଲା। ତୁରନ୍ତ ଜିଲ୍ଲା ପ୍ରଶାସନ ବନ୍ଦ ଥିବା କ୍ୱାରିକୁ ଅନୁମତି ଦେବା କିମ୍ବା ଟେମ୍ପୋରାରୀ ଟ୍ରାନଜିଟ୍ ପାସ୍ ଦେବା ଦାବିରେ ଫେବୃଆରୀ 2 ତାରିଖ କେନ୍ଦୁଝର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ବୈତରଣୀ ଟ୍ରାକ୍ଟର ମାଲିକ ସଂଘ ଦାବିପତ୍ର ଦେବାକୁ ଆଜିର ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ଟ୍ରାକ୍ଟର ମାଲିକ ସଂଘ ଉପସଭାପତି ଅମିତାଭ ସେଠୀ, ସମ୍ପାଦକ ଦିବ୍ୟଲୋଚନ ମହନ୍ତ, ସହ ସମ୍ପାଦକ ରବି ନାରାୟଣ ସାହୁ, କୋଷାଧ୍ୟକ୍ଷ ସୁନୀଲ କୁମାର ସେଠୀ, ପରାମର୍ଶଦାତା ପ୍ରହ୍ଲାଦ ପଲେଇ ଓ ବୀରକିଶୋର ଦାସ, ଟ୍ରାକ୍ଟର ମାଲିକ ସୁବ୍ରତ କୁମାର ଦାସ, ରମେଶ ଚନ୍ଦ୍ର ମହାନ୍ତ, ସୁଜିତ କୁମାର ଦାସ, ହିମାଂଶୁ ଦାସ, ମେଘାନନ୍ଦ ମହାନ୍ତ, ଅମରେଶ ମିଶ୍ର, ରଞ୍ଜିତ କୁମାର ମହାନ୍ତଙ୍କ ସହ ଶତାଧିକ ଟ୍ରାକ୍ଟର ମାଲିକ ସାମିଲ ହୋଇଥିଲେ।